नमस्कार। ଆପଣ ଜାଣିଛନ୍ତି ଆପଣ ଆପଣଙ୍କ ଫ୍ରି ଟାଇମ୍କୁ ୟୁଜ୍ କରିକି ବହୁତ କିଛି ଇନକମ୍ କରିପାରିବେ। ହଁ ଆଜ୍ଞା, କେମିତି? ଡିଜିଟାଲ୍ ମାର୍କେଟିଂ ଦ୍ୱାରା। ଡିଜିଟାଲ୍ ମାର୍କେଟିଂ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଆପଣ ଆପଣଙ୍କ ଫ୍ରି ଟାଇମ୍କୁ ୟୁଜ୍ କରିକି ବହୁତ କିଛି ଇନକମ୍ କରିପାରିବେ। या तो ଆପଣ ହାଉସ୍ୱାଇଫ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଜବ୍ ବି କରୁଥାନ୍ତୁ, ଆପଣ ଡିଜିଟାଲ୍ ମାର୍କେଟିଂରେ ଖୁବ୍ କମ୍ ସମୟ ଇନଭେଷ୍ଟ କରିକି ବହୁତ କିଛି ଇନକମ୍ କରିପାରିବେ। ଆଉ ସେଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ମୁଁ ଦୁଇ ଜଣଙ୍କୁ ଜାଣିଛି, ଦୁଇ ଜଣ ମ୍ୟାଡ଼ାମ୍ଙ୍କୁ, ଯେଉଁମାନେ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ସେମାନେ ଓଡ଼ିଆ। ଆପଣ ଚାହିଁଲେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ନମ୍ବର ଆଉ ଇନଷ୍ଟା ଆଇଡ଼ି ଦୁଇଟା ଯାକ ଏଠି ଦେଇଦେଉଛି। ଏବଂ ହଁ,